Hello friends, welcome back to my mini vlog. Finally ଦୀର୍ଘ ଦିନ ପରେ ଜଗାର ଡୋରି ଲାଗିଲା ଆଉ ଆମେ ବାପ ଝିଅ ବାହାରିଲୁ ପୁରୀ। ଯେହେତୁ ସାଙ୍ଗମାନେ, ଆମେ କଟକରେ ଥିଲୁ, ସେଥିପାଇଁ ଆମର ପ୍ଲାନ୍ଟା ଆମର କଟକରେ ହେଇଥିଲା। ଆମେ ସଡନ୍ ବାହାରିଲୁ। ଟାଇମ୍ ହବ 11ଟାରୁ 11:30 ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ କଟକର ରେଲୱେ ଷ୍ଟେସନରେ। ଦେନ୍ ଆସିକି ମୁଁ ପହଞ୍ଚି ଯାଇଥିଲି ଟିକଟ କାଉଣ୍ଟରରେ, ଯେହେତୁ ମୋତେ ଯିବାର ଥିଲା ପୁରୀ। ଆଉ ପୁରୀ ପାଇଁ ଥିଲା ସେତେବେଳେ ଟାଇମିଂ, ଯେହେତୁ 11:30ରୁ 12ଟା ଭିତରେ ବି ହେଇଯାଇଥିଲା, ସେଥିପାଇଁ ଆମେ ନନ୍ଦନକାନନ ଏକ୍ସପ୍ରେସ୍ ଥିଲା, ଆମେ ସେଥିରେ ଚଢ଼ି ଦେନ୍ ଆସିକି ମୁଁ ପହଞ୍ଚିଗଲି ପୁରୀରେ। ଆଉ ପୁରୀରେ ପହଞ୍ଚିଲା ପରେ ଜଗା ଦର୍ଶନ କରିବି ବୋଲି ଏତେ ଏକ୍ସାଇଟେଡ୍ ଥିଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଜଗା ଦର୍ଶନ ତ ମୁଁ ନିଶ୍ଚିତ କରିବି। ତା ଭିତରେ ମୋତେ ଲାଗିଯାଇଥିଲା ବହୁତ ଜୋରେ ଶୋଷ ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ଆଖୁରସ ଦୋକାନ ପାଖରେ। ସାଙ୍ଗମାନେ, ସତ କହୁଛି, ପୁରୀରେ ସେଦିନ ବହୁତ ଜୋରେ ଖରା ହେଇଥିଲା ଆଉ ଲିଟରାଲି ବହୁତ ହି ଗରମ ଲାଗୁଥିଲା। ଆଉ ମୋର ଆଖୁରସ ପିଇବା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ବଡ଼ ଦାଣ୍ଡରେ। ଯେହେତୁ ସାଙ୍ଗମାନେ, ଆମ ପାଖରେ ଲଗେଜ ଆଉ ବ୍ୟାଗ୍ ଥିଲା, ସେଥିପାଇଁ ଆମକୁ ଦୂରରୁ କାଳିଆ ଦର୍ଶନ କରିବା ପାଇଁ ପଡ଼ିଲା।